ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁପ୍ରଭାତ ଆଣ୍ଡ ଶୁଭକାମନା। ଆସନ୍ତୁ ଜାଣିବା, ଗୋଟିଏ ବିଦ୍ୟାର୍ଥୀର ଲକ୍ଷଣ କେମିତି ହେବା ଦରକାର ବା କିପରି ହେବା ଦରକାର। ଆସନ୍ତୁ ସେ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, କହିବାକୁ ଗଲେ ବିଦ୍ୟାର୍ଥୀର ଚାରୋଟି ଲକ୍ଷଣ ରହିଛି, ଯଥା ପ୍ରଥମ କାକରାବି, ଅର୍ଥାତ୍ କାଉ ଭଳି ରାବୁଥିବା ଦରକାର। ଯେମିତି କାଉ ସକାଳେ ଆଉ ସନ୍ଧ୍ୟାରେ ସେ ତା'ର କାମ କରିଥାଏ, କାମରେ ହେଳା ନ କରିଥାଏ, ସେଇଭଳି ଗୋଟେ ବିଦ୍ୟାର୍ଥୀର ଲକ୍ଷଣ ହେବା ଦରକାର। ଦ୍ୱିତୀୟ ବା ନମ୍ବର 2, ବକଧ୍ୟାୟୀ। ଏହାର ମାନେ ହେଉଛି ବଗ ଯେମିତି ତା'ର ଖାଦ୍ୟ ମାନେ ମାଛକୁ ଏକ ଲୟରେ ନିରୀକ୍ଷଣ କରିଥାଏ ବା ଚାହିଁ ବସିଥାଏ, ଗୋଟେ ବିଦ୍ୟାର୍ଥୀ ସେହିଭଳି ହେବା ଦରକାର। ନମ୍ବର 3 ବା ତୃତୀୟ, ଶ୍ୱାନ ନିଦ୍ରା। ଏହାକୁ ଅତି ଧ୍ୟାନ ଦେଇ ଶୁଣନ୍ତୁ। ଏହାର ଅର୍ଥ ହେଉଛି ଶ୍ୱାନ ମାନେ କୁକୁର ଯେମିତି ଶୋଇ ରହିଥାଏ, କିନ୍ତୁ ତା ଆଖପାଖରେ କ'ଣ ହେଉଛି ସେ ସବୁ ଜାଣିପାରେ। ଯେମିତି ଗୋଟିଏ ପତ୍ର ପଡ଼ିଲେ ବି ସେ ସବୁ ଜାଣିପାରେ ଏବଂ ଶୀଘ୍ର ଉଠି ତା କାମରେ ସେ ଲାଗିଥାଏ। ଗୋଟେ ବିଦ୍ୟାର୍ଥୀର ଲକ୍ଷଣ ଏହିଭଳି ହେବା ଦରକାର। ନମ୍ବର 4 ବା ଚତୁର୍ଥ, ଅଳ୍ପହାରୀ, ଅର୍ଥାତ୍ ଅଳ୍ପ ଖାଉଥିବା ଦରକାର। ଏହାର ମାନେ ହେଉଛି ପେଟ ପୂରା ନ ଖାଇ ପେଟକୁ ଟିକିଏ ଖାଦ୍ୟ ଆବଶ୍ୟକ ହେଉଥିବା ଭଳି ଖାଇବା ଦରକାର, ଯାହାଦ୍ୱାରା ମଣିଷ ଅଳସୁଆପଣ ହୋଇନଥାଏ ଆଉ ଶୀଘ୍ର ସବୁ କାମ କରିବା ପାଇଁ ତତ୍ପର ହୋଇଥାଏ। ଆସନ୍ତୁ, ଏଇଭଳି ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ନେଇ ଆସିବି ଆହୁରି ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା। ଏଇଭଳି କଥା ଶୁଣିବା ପାଇଁ ବା ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ସାଇରାମ।